ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯେହେତୁ ଜାଣିଥିବେ ଦୀର୍ଘ 2 ବର୍ଷ ପରେ ପୁରା ଚଳଚଞ୍ଚଳ ହୋଇଠିଛି କଟକ ସହର ଏବଂ ଖାସ କରିକି ପୂଜାର ମାହୋଲ ଯେହେତୁ ରହିଛି। ଆଜି ଯେହେତୁ ଦୀପାବଳି ପାଇଁ ସମସ୍ତେ ଘର ଘର ଯେହେତୁ ଆଲୋକମାଳାରେ ବର୍ତ୍ତମାନ ସଜେଇ ହୋଇଛି, ସମସ୍ତେ ବାଣ ଫୁଟାଉଛନ୍ତି, ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି, ପୂର୍ବପୁରୁଷମାନଙ୍କୁ ମଧ୍ୟ ମନେ ପକାଇଛନ୍ତି। ଆପଣ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଏଠି, ଯେ କୁନି କୁନି ପିଲାଙ୍କଠୁ ଆରମ୍ଭ କରିକି ଘରର ସବୁ ଲୋକ ସମସ୍ତେ ଦୀପାବଳିରେ ବାଣ ଫୁଟେଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଯେହେତୁ ଦୀପାବଳିକୁ ସମସ୍ତେ ଅପେକ୍ଷାରେ ଥିଲେ ଯେ ଆଲୋକର ଏହି ପର୍ବରେ କିପରି ଭାବରେ ସମସ୍ତେ ଆଲୋକମାଳାରେ ନିଜ ଘରକୁ ସଜେଇବେ, ପୂଜାପାଠ କରିବେ, ପରସ୍ପରକୁ ମିଠା ଖୁଆଇକି ଶୁଭେଚ୍ଛା ମଧ୍ୟ ଜଣାଇବେ। ଏ ସବୁ ଅବସରରେ ଦେଖୁଛନ୍ତି ସମସ୍ତେ ପୁରା ଏକଜୁଟ ହୋଇଛନ୍ତି, ସବୁ ଘରେ ଆସିକି ସମସ୍ତେ ଏହି ପର୍ବକୁ ପାଳନ କରିବା ପାଇଁ ଯେହେତୁ ଦୀର୍ଘ 2 ବର୍ଷ ଧରି ଅପେକ୍ଷା ଥିଲେ ଯେ କେମିତି ଆମେ ଜାକଜମକରେ ଏହି ପର୍ବକୁ ପାଳନ କରିବୁ, ସେଥିପାଇଁ ଯେହେତୁ କଟକଣା ବର୍ତ୍ତମାନ ଉଠିଛି, କରୋନା କଟକଣା ପରେ ଉତ୍ସବ ମୁଖ ଯେହେତୁ ହୋଇଥିଲା କଟକ ସହର, ଯେତେବେଳେ ସହରରେ ଗଣେଶ ପୂଜା ଆରମ୍ଭ ହୋଇଥିଲା ଏବଂ ଗଣେଶ ପୂଜା ପରେ ପରେ ଦଶହରା ଗଲା, ଦଶହରା ପରେ ଏବେ ଦୀପାବଳି ରହିଛି ଏବଂ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ମା କାଳୀ ପୂଜା ମଧ୍ୟ ପାଉଛନ୍ତି। ତ ଏହି ଅବସରରେ ଯେହେତୁ ଆଜି ଦୀପାବଳି ପାଇଁ ଯେଉଁ ସନ୍ଧ୍ୟାବେଳଠୁ ଆରମ୍ଭ ହୋଇଯାଇଛି, କମିଶନରେଟ୍ ପୁଲିସ ପକ୍ଷରୁ ଜାରି କରାଯାଇଥିବା ଗାଇଡ୍ଲାଇନ୍ ଅନୁଯାୟୀ ସମସ୍ତେ ବାଣ ମଧ୍ୟ ଫୁଟୁଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଯିବା, ଯେହେତୁ ସବୁ ଅଛନ୍ତି ମଧ୍ୟ ବାଣ ଫୁଟୁଛନ୍ତି, ନିଜ ସହପରିବାର ସହିତ ସମସ୍ତେ ଏଠି ଉପସ୍ଥିତ ହୋଇଛନ୍ତି କଟକ ସହରରେ। ଏବଂ କଟକ ସହର କଥା ଯଦି ଆପଣ ଦେଖିବେ ତାହେଲେ ଏଠି ବିଭିନ୍ନ ପ୍ରକାର ଯଦି ଆପଣ ଦେଖି ସାହି ବସ୍ତି ଗଡ଼ି କହନ୍ତି, ଯେଉଁଠି ବି ଯିବେ ବିଭିନ୍ନ ବର୍ଗର ଲୋକ ସମସ୍ତେ ମଧ୍ୟ ସାମିଲ ଅଛନ୍ତି ଏହି ଦୀପାବଳିକୁ ସେଲିବ୍ରେଟ୍ ମଧ୍ୟ କରିବା ପାଇଁ। ଆମେ ପ୍ରତିକ୍ରିୟା ବର୍ତ୍ତମାନ ନେବା ପାଇଁ ଯିବା, ସବୁ କେତେ ଖୁସି ଅଛନ୍ତି ଯେହେତୁ 2 ବର୍ଷ ପରେ କରୋନା 2 ବର୍ଷ ପରେ ଏ ବର୍ଷ ଆପଣମାନେ ଭଲ ଭାବରେ ଆମେ ବି ମଧ୍ୟ ଦେଖୁଛୁ ଦୀପାବଳି ସେଲିବ୍ରେସନ୍ କରୁଛନ୍ତି, କେମିତି ଲାଗୁଛି? ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା କରୋନା ଆମ ଘର ଭିତରେ ବନ୍ଦ କରି ରଖିଥିଲା, ଏଇ ଦୀପାବଳି ହେଉଛି କରୋନା ଉପରେ ବିଜୟ। ଆମେ ସମସ୍ତେ ଏଇଠି ବହୁତ ଖୁସିରେ ପାଳନ କରୁଛୁ ଦୀପାବଳି, ଆଉ ଯେଉଁ ମାହୋଲଟା ବନିଛି 2 ବର୍ଷ ପରେ ଏଇଠି ଲୋକମାନେ ଏତେ ଆନନ୍ଦ ଉତ୍ସାହର ସହିତ ପାଳନ କରୁଛନ୍ତି, ବହୁତ ଖୁସି ଲାଗୁଛି ଦେଖିବାକୁ। ଏବଂ ଉତ୍ସବ ମୁଖ ଯେହେତୁ ଉଠିଛି ପୁରା ସହର ଏବଂ ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କଟକ ସହର ଜଣାଶୁଣା ଯିଏକି ସାମ୍ବାଦିକ ମଧ୍ୟ ଥିଲେ ଜଗନ୍ନାଥ ପାତ୍ର, ଆମ ସହିତ ଅଛନ୍ତି। ଜଗାଇ ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ ନ୍ୟୁଜ୍କୁ ଏବଂ ଆପଣଙ୍କୁ ଦୀପାବଳିର ଶୁଭକାମନା ମଧ୍ୟ ଜଣାଉଛି। ଜଗାଇ କ'ଣ କହିବେ, ଦୀପାବଳିରେ ଆପଣ ମଧ୍ୟ ସହପରିବାର ସହିତ ଆସି ଦୀପାବଳି ପାଳନ କରୁଛନ୍ତି, କେମିତି ମାହୋଲ ଦେଖୁଛନ୍ତି? ନିଶ୍ଚୟ ଦେଖନ୍ତୁ, ଅର୍ଗସ ଟିଭିର ସମସ୍ତ ଦର୍ଶକଙ୍କୁ ଏବଂ ଅର୍ଗସ ଟିଭିର ପ୍ରତିଟି କର୍ମଚାରୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଦୀପାବଳି ଇଏ ଅଭିନନ୍ଦନ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ 2 ବର୍ଷ ହେଲାନି କୋଭିଡ୍ କଟକଣା ଭିତରେ ସମସ୍ତେ ରହିଥିଲେ, ଦୀପାବଳିକୁ ପାଳନ କରିପାରୁନଥିଲେ, ଆଲୋକର ପର୍ବ ଦୀପାବଳି, ମାତ୍ର ଆଲୋକ ନଥିଲା, ମାତ୍ର ଘରେ ଘରେ ଗୋଟେ ବନ୍ଦୀ ଭିତରେ ସମସ୍ତେ ଦୀପାବଳିକୁ ପାଳୁଥିଲେ, ଯାହା ସେଇ ଦିନ କଟିଯାଇଛି ଏବଂ ସେଇ ସମୟ କଟିଯାଇଛି। ଆଜି ଗୋଟେ ଆଲୋକର ଦୀପାବଳି ସମସ୍ତେ ଆଜି ସେଲିବ୍ରେସନ୍ କରୁଛୁ, ଘରେ ଘରେ ଖୁସିର ମାହୋଲ। ଆମ ଘର ଭିତରେ ଯଦି କଥା କୁହାଯାଏ, ଯେଉଁ ସାହି ପଡ଼ିଶା ସମସ୍ତେ ରହିଛୁ, ସମସ୍ତେ ଖୁସିରେ ଗୋଟେ ଆଜି ଗୋଟେ ପାଳନ କରୁଛୁ, ଯାହାକୁ ଗୋଟେ ଖୁସି ଲାଗୁଛି ଯେ 2 ବର୍ଷ ପରେ ଆମେ ଗୋଟେ ସମସ୍ତ ଏକଜୁଟ ହେଇଛୁ, ଗୋଟେ ସୁଯୋଗ ମିଳିଛି। ଘରେ ପିଠା ପଣାର ଯଦି କହିବା ଗୋଟେ ଆସର ଲାଗିଛି, ଦୂର ଗୁରୁଜନମାନେ ଅଛନ୍ତି ବା ଯେଉଁମାନେ ଆମ ବାହାରେ ଘର ବାହାରେ ରହୁଥିଲେ ସେମାନେ ଆସିପାରୁନଥିଲେ, ଏବଂ 2 ବର୍ଷ ଭିତରେ ଦେଖନ୍ତୁ ଆସିପାରୁନଥିଲେ, ଗୋଟେ ମାହୋଲ ସେତେ ଫିକା ରହିଥିଲା ଘରେ, ଏବେ ଘରେ କୁଣିଆ ମୈତ୍ରଙ୍କର ମଧ୍ୟ ଭିଡ଼ ରହୁଛି। ତ କେଉଁଠି ନା କେଉଁଠି ଗୋଟେ ଦୀପାବଳି ଏବେ ଆଲୋକର ଦୀପାବଳି ଗୋଟେ ହସ ଫୁଟେଇଛି 2 ବର୍ଷ ପରେ କହିବାକୁ ଗଲେ। ଦୀପାବଳି ବର୍ତ୍ତମାନ ସମସ୍ତଙ୍କ ମୁହଁରେ ହସ ଫୁଟେଇଛି 2 ବର୍ଷ ପରେ ଆମେ ଆଲୋଚନା କରିବା, ଯେହେତୁ ଦୀପାବଳି ମଧ୍ୟ ଆପଣମାନେ ପାଳନ କରୁଛନ୍ତି ଜୋରଦାର ଭାବରେ। କ'ଣ କହିବେ, 2 ବର୍ଷ ଧରି ଯେହେତୁ ବନ୍ଦ ଥିଲେ, ଏ ବର୍ଷ ପୁରା କଟକଣା ଉଠିଛି, ଆପଣମାନେ ମଧ୍ୟ ଖୁସିରେ ମଧ୍ୟ ପାଳନ କରୁଛନ୍ତି? ଶୁଭ ଦୀପାବଳିର ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ପୁଣି ଥରେ 2 ବର୍ଷ ପରେ ଆମ ସମସ୍ତଙ୍କ ମୁହଁରେ ଏଇ ଖୁସି ଉଠି ଆସିଛି, ସମସ୍ତେ ବହୁତ ଖୁସି ଅଛୁ। ବହୁତ ଦିନ ପରେ ଆମ ପରିବାର ସହିତ ସମସ୍ତଙ୍କ ଦେଖା ହେଉଛି, ପିଠାପଣା ହେଉଛି, ବହୁତ ଖୁସି ଲାଗୁଛି। ହେଲାଣି ଏବଂ ପ୍ରସ୍ତୁତି କେମିତି କ'ଣ ଥିଲା, ଯେହେତୁ 2 ବର୍ଷ ଧରି ବନ୍ଦ ଥିଲା ଏବଂ ଯେହେତୁ ଏବେ ଆରମ୍ଭ ହେଉଛି, ଆପଣମାନେ ମଧ୍ୟ ପୂଜା କରୁଛନ୍ତି, କେମିତି ସବୁ ଥିଲା ମାହୋଲ ସବୁ? ପୂଜା ଭିତରେ ତ କିଛି ଚେଞ୍ଜ ଆସିନି, ବାସ୍ ଯାହା ଆମର ତୁଳସୀ ମାଆଙ୍କ ପାଖରେ ଆମର ପିତୃଲୋକମାନଙ୍କୁ ଡାଙ୍ଗ ଦେଖା ହୁଏ, ଆଉ କିଛି ପିଠାପଣା ଫଳମୂଳ ଏଇସବୁ ହିଁ ପୂଜା ହୁଏ, ବାସ୍। ଖୁସିରେ ମାହୋଲ, ବହୁତ ଖୁସି, ବହୁତ ଖୁସି।